ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଦ୍ୱିପହରେ ବାରିପଟେ ବର୍ଷା ହେବାରୁ ଲୁଗାଗୁଡ଼ିକୁ ଯାଇ ତୋଳି ଆଣିଲି। ଘରେ ତାକୁ ଆଣି ସଜାଡ଼ି ରଖିନେଲି। ଏପଟେ ରୋଷେଇ ଘର ଖଡ଼ଖଡ଼ ଶୁଭିବାରୁ ମୁଁ ଯାଇ ଦେଖେ ତ ମାଙ୍କଡ଼ମାନଙ୍କର ଦପ୍ତର ପୁଣି ବଢ଼ିଯାଇଛି। ସାହୁବାବୁ ମାଙ୍କଡ଼ମାନଙ୍କୁ ଉପମା ଖାଇବାକୁ ଦେଉଛନ୍ତି। ସେମାନେ ତ ଉପମା ଖାଇ ଚାଲିଗଲେ, ହେଲେ ସ୍ୱାମୀ କ'ଣ ଖାଇବେ ଏପଟେ ପଚାରିବାରୁ ସେ କହିଲେ, ଯାହା କରିବ ସେଇଆ ଖାଇଦେବି। ସତରେ ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳନ୍ତି। ଯାହା କରିକି ଖାଇବାକୁ ଦେଲେ ବି ତାଙ୍କର ଆପତ୍ତି ନାହିଁ। ତାପରେ ମୁଁ ଝିଅକୁ ସନ୍ଧ୍ୟା ହେବାରୁ ଖୁଆଇବାକୁ ଚାଲିଗଲି। ମ୍ୟାଡ଼ାମ୍ ତ ଟିଭି ନ ଦେଖିଲେ ଖାଉନାହାନ୍ତି। ହଁ, ମୁଁ ଜାଣିଛି ଛୋଟ ପିଲାଙ୍କୁ ଟିଭି ଦେଖାଇବା ଖରାପ ଅଭ୍ୟାସ, ହେଲେ ବେଳେବେଳେ ସେ ଏତେ ବିରକ୍ତ କରିଦେଉଛି ଯେ ବାଧ୍ୟ ହୋଇ ବେଳେବେଳେ ମୁଁ ତାକୁ ଟିଭି ଦେଖାଇ ଦେଉଛି। ଏପଟେ ଦୀପାବଳିରୁ ବଳିଥିବା ବାଣଗୁଡ଼ିକୁ ସ୍ୱାମୀ ଯାଇ ଫୁଟେଇ ଦେଲେ। ଯେହେତୁ ଦୁଇ ଭାଇ ପଳେଇବେ, ବାକି ଥିବା ବାଣଗୁଡ଼ିକୁ ସେମାନେ ଫୁଟେଇ ଦେଇ ସାରିଦେଲେ। ଏପଟେ ସ୍ୱାମୀ ମୋତେ ଗୋଟେ ବାଣ ଦେଖେଇଲେ। ଏ ବାଣଟିର ନାଁ ଆପଣ କ'ଣ ଜାଣିଛନ୍ତି ଯଦି କମେଣ୍ଟ କରି ନିହାତି କହିବେ। ମୁଁ ତ ୟାକୁ ମାଠିଆ ବାଣ ବୋଲି କହୁଛି। ତାପରେ ସବୁ ବାଣଗୁଡ଼ିକୁ ଦୁଇ ଭାଇ ଫୁଟେଇ ଦେଲେ। ଫୁଟେଇ ଦେଇ ଆମେ ଘର ଭିତରକୁ ଚାଲିଗଲୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ନିହାତି କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।